Hello everyone, this is Pratik. ଆପଣମାନେ ମୋତେ ଦେଖିଥିବେ ଆପଣଙ୍କ ପ୍ରିୟ ମେଘା ଧାରାବାହିକ ଭାଗ୍ୟରେଖାରେ। ଆଉ ତା ପୂର୍ବରୁ ମୁଁ ସୁନାଝିଅରେ ମଧ୍ୟ ଗୋଟେ ଛୋଟିଆ ଚରିତ୍ର କରିସାରିଛି। ତ ଏଇଟା ମୋର ଗୋଟେ ପ୍ରଥମ ପ୍ରୟାସ ବ୍ଲଗ୍ ବନେଇବା ପାଇଁ। ଆଉ ହଁ, ମୁଁ ସାଙ୍ଗେ ସାଙ୍ଗେ ମୋର ଲ ବି ଚାଲିଛି। ତ ଏବେ ମୁଁ ଯାଉଛି, ମୋର ଗୋଟେ ଏକ୍ଜାମ୍ ଅଛି। ହେଲେ ଚାଲନ୍ତୁ ତା ପୂର୍ବରୁ ଦେଖିବା ମୋର ଆଜିର ଦିନଟି କୋଉଭଳି ଭାବେ ଆରମ୍ଭ ହୋଇଥିଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଥିଲି ଆଉ ବାହାରକୁ ଆସି ଦେଖିଲା ବେଳକୁ ହେଉଥିଲା ବହୁତ ଜୋରେ ବର୍ଷା। ଏଭଳିଆ ୱେଦର ଦେଖି ମୋତେ ଆଉ ଟିକେ ତ ଶୋଇବାକୁ ଇଚ୍ଛା ହେଲା। ହେଲେ ଯେହେତୁ ମୋର ଆଜି ଏକ୍ଜାମ୍ ଥିଲା, ମୁଁ ମୋର କାମ ସାରି ଜଲ୍ଦି ଜଲ୍ଦି ବାହାରି ଯାଇଥିଲି କଲେଜ ପାଇଁ। ମୁଁ ବାହାରି ଯାଇଥିଲି ମୋ ଗାଡ଼ି ଧରିକି, ଆଉ ବର୍ଷା ବି ସେମିତି ଜାରି ରହିଥିଲା। ଏମିତିଆ ବଢ଼ିଆ ବର୍ଷା ପାଗରେ ମୋର ଇଚ୍ଛା ହେଲା ଟିକେ ଗରମ ଗରମ ବ୍ରେକଫାଷ୍ଟ କରିବାକୁ। ତ ମୁଁ ରାସ୍ତାରେ ଟିକେ ଅଟକି ଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୁଁ ମଗେଇଥିଲି ଗରମ ଗରମ ଉପମା, ବରା ଆଉ ତରକାରୀ। ମୋତେ ଯେବେ ବି ବାହାରେ ବ୍ରେକଫାଷ୍ଟ କରିବାକୁ ଥାଏ, ମୁଁ ସବୁବେଳେ ଆସି ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ରେ ବ୍ରେକଫାଷ୍ଟ କରିଥାଏ। ଦେନ୍ ମୁଁ ପହଞ୍ଚି ଯାଇଥିଲି ମୋ କଲେଜରେ। ଆକ୍ଚୁଆଲି ଆଜି ମୋର ଥିଲା ଗୋଟେ ଭାଇଭା ଏକ୍ଜାମ୍। ଦେନ୍ ମୁଁ ମୋ ଏକ୍ଜାମ୍ ସାରି କଲେଜରେ କିଛି ସାଙ୍ଗମାନଙ୍କ ସହ ଦେଖା କରିଥିଲି। ଆଉ ଦେନ୍ ମୁଁ ବାହାରି ଯାଇଥିଲି ଘରକୁ। ବର୍ଷା ସେମିତି ଲାଗି ରହିଥାଏ। ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ପହଞ୍ଚି ଯାଇଥିଲା ଏ ପାର୍ସଲଟି। ଦେନ୍ ମୁଁ ୟାକୁ ଅନବକ୍ସିଂ କରିଥିଲି। ଆପଣମାନେ ହୁଏତ ଏହାକୁ ମୋ ୟୁଟ୍ୟୁବ୍ ସର୍ଟସରେ ଦେଖିଥିବେ। ଦେନ୍ ମୁଁ ମୋ ଅନବକ୍ସିଂ ଭିଡ଼ିଓ ସାରି ଟିକେ ରେଷ୍ଟ ନେଇ ବାହାରି ଯାଇଥିଲି ଜିମ୍। ଆଉ ଆଜି ଦିନ ସାରା ବର୍ଷା ପୁରା ଲାଗି ରହିଥିଲା, ତ ଜିମ୍ରେ ବି ସେମିତି ବେଶୀ ଲୋକ କେହି ନଥିଲେ। ଆଜି ମୋର ଥିଲା ବ୍ୟାକ୍ ଆଉ ବାଇସେପ୍ର ଡେ, ତ ମୁଁ ଟିକେ ଷ୍ଟ୍ରେଚିଂ କରି ୱାର୍କଆଉଟ୍ ଆରମ୍ଭ କରିଦେଇଥିଲି। ଏଣ୍ଡରେ ମୁଁ 15 ମିନିଟ୍ସ କାର୍ଡ଼ିଓ କରିଥିଲି। ଆଉ ଦେନ୍ ମୁଁ ଏଇ ଫ୍ରୁଟ୍ ଆଉ ଭେଜିଟେବଲ୍ ଇନଫ୍ୟୁଜ୍ଡ ଡିଟକ୍ସ ୱାଟର୍ ପିଇ ବାହାରି ଯାଇଥିଲି ଘରକୁ। ଘରେ ପହଞ୍ଚି ମୁଁ ପିଇଥିଲି ମୋର ପ୍ରୋଟିନ୍ ସେକ୍। ଆଉ ସଡନ୍ଲି ପ୍ଲାନ୍ ହେଇଯାଇଥିଲା ମୁଭି ଦେଖିବାର, ତ ମୁଁ ଆଉ ମୋ ସାଙ୍ଗମାନେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ। ଅଧା ରାସ୍ତାରେ ଆମ ସହ ହେଇଯାଇଥିଲା ଗୋଟେ କାଣ୍ଡ। ପ୍ରଥମେ 3-4ଟା ପିମ୍ପୁଡ଼ି ମୋ ଦେହକୁ କାମୁଡ଼ିଲେ। ତ ମୁଁ ଗାଡ଼ି ଭିତରେ ପିମ୍ପୁଡ଼ି କୁଆଡ଼ୁ ଆସିଲେ ଦେଖିବା ପାଇଁ ଗାଡ଼ି ଅଧା ରାସ୍ତାରେ ଅଟକେଇଥିଲି। ଆଉ ସଡନ୍ଲି ମୋ ନଜର ପଡ଼ିଲା ଗାଡ଼ିର ଡୋର୍ରେ। ଆଉ ପିମ୍ପୁଡ଼ିମାନେ ପୁରା ସେଠି ତାଙ୍କ ସାମ୍ରାଜ୍ୟ ବନେଇ ସାରିଥିଲେ। ରାସ୍ତା ମଝିରେ ଠିଆ ହେଇ ମୁଁ ସେମାନଙ୍କର ସାମ୍ରାଜ୍ୟ ଧ୍ୱଂସ କରିବାରେ ଲାଗିଯାଇଥିଲି। ଆଉ ସେମାନେ ବଦଳରେ ପ୍ରତି ଆକ୍ରମଣ ମଧ୍ୟ କରିଥିଲେ। ତାପରେ ମୁଁ ସେମାନଙ୍କର ବଂଶ ନିପାତ କରି ବାହାରି ଯାଇଥିଲି ମୁଭି ଦେଖିବା ପାଇଁ। ଦିନଯାକ ତ ସେମିତି ବର୍ଷା ଲାଗି ରହିଛି, ଆଉ ବର୍ଷା କମିବାର ନାଁ ହିଁ ନଥାଏ। ଫାଇନାଲି ମୁଁ ହଲ୍ରେ ଯାଇ ପହଞ୍ଚି ଯାଇଥିଲି, ଆଉ ମୁଭି ଷ୍ଟାର୍ଟ ହେଇଯାଇଥିଲା। ଆଉ ଅନେଷ୍ଟଲି ମୁଁ ଯଦି ମୋର ରିଭ୍ୟୁ ଦେବି ତ ମୁଭିଟି ବହୁତ ଭଲ ଲାଗିଲା। ବହୁତ ହି ବଢ଼ିଆ ଫାଇଟ୍ ସିନ୍ ଅଛି, ଆଉ ଷ୍ଟୋରି ଲାଇନ୍ ବି ବହୁତ ଭଲ ହେଇଥିଲା। ଫାଇନାଲି ମୁଭି ଦେଖି ମୁଁ ବାହାରି ଯାଇଥିଲି ଘରକୁ। ଆଉ ଘରେ ପହଞ୍ଚି ମୁଁ କରିଥିଲି ମୋର ଡିନର୍, ଯେଉଁଥିରେ କି ଥିଲା ଗୋଟେ ହେଲ୍ଦି ଚିକେନ୍ ସାଲାଡ୍ ବାଉଲ୍। The next day. ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ଏ ନ୍ୟୁ ଡେ। ତ ଆଜି ମୁଁ ଉଠୁ ଉଠୁ ଦେଖିଲି ବହୁତ ହି ବଢ଼ିଆ ୱେଦର୍ ଦେଇଛି, ଆଉ ଜଷ୍ଟ ବର୍ଷା ଛାଡ଼ିବାର କିଛି ସମୟ ହେଇଛି। ମୋ ଘରେ ଆସି ପହଞ୍ଚିଗଲେ ଜଣେ ଅନଇନଭାଇଟେଡ୍ ଗେଷ୍ଟ। ଆଉ ଇଏ ସବୁବେଳେ ଅନଇନଭାଇଟେଡ୍ ହିଁ ଥାଏ। ଆସିଲା ଖାଇବା ପାଇଁ, କିନ୍ତୁ ତାକୁ ଯେହେତୁ କିଛି ଖାଇବା ମିଳିଲାନି, ଘାସ ଖାଇ ଚାଲିଗଲା। ଦେନ୍ ମୁଁ ମୋ ଦିନ ଷ୍ଟାର୍ଟ କରିଥିଲି ପିଇକିରି ଗୋଟେ କପ୍ ଗରମ ପାଣି, ଆଉ ସେଥିରେ କିଛି ଆପଲ୍ ସାଇଡର୍ ଭିନେଗାର ମିଶେଇକିରି। ଆଉ ଏଇଟା ମୋର ଏଭ୍ରିଡେର ଡ୍ରିଙ୍କ ସକାଳୁ ଉଠୁ ଉଠୁ। ସକାଳୁ ସକାଳୁ ଜଣେ ଗେଷ୍ଟ ଘାସ ଖାଇକି ଯାଇଛନ୍ତି କି ନାହିଁ, ଆଉ ଜଣେ ଗେଷ୍ଟ ଆସିକି ତାପରେ ପହଞ୍ଚି ଯାଇଥିଲେ। ନାଇଁ ମଜା କରୁଥିଲି। ଆପଣମାନେ ତ ଚିହ୍ନିଥିବେ ଶ୍ରାବଣୀକୁ। ଆଜି ଆମର କିଛି କାମ ଥିଲା, ସେଥିପାଇଁ ସେ ଆସି ପହଞ୍ଚି ଯାଇଥିଲା ମୋ ଘରେ। ତାପରେ ଆମେ ବାହାରି ଯାଇଥିଲୁ ବାହାରକୁ। ହେଲେ ଅଧାରେ ଆମକୁ ଇଚ୍ଛା ହେଲା ଟିକେ ଚକୁଳି ଚିକେନ୍ ଖାଇବା ପାଇଁ, ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଖାଇବା ପାଇଁ ଚକୁଳି ଚିକେନ୍। ଆଉ ସେଇଠି ଆମେ ଦେଖା ହେଇଥିଲୁ ଆପଣମାନଙ୍କ ପ୍ରିୟ ଅଭିନେତା ରାକେଶ ଭାଇଙ୍କ ସହ। ସେ ଆମକୁ ବାଧ୍ୟ କରି ଡାକି ନେଇଥିଲେ ତାଙ୍କ ଘରକୁ, ଆଉ ସେଇଠି ଆମେ କରିଥିଲୁ ଗୋଟେ ବହୁତ ହି ବଢ଼ିଆ ଲଞ୍ଚ। ତାପରେ ସେଇଠି ଆମେ ଟିକେ ରେଷ୍ଟ ନେଇ ତାଙ୍କ ଛୋଟ ଝିଅ ସହିତ ଟିକେ ଖେଳାଖେଳି କରି ବାହାରି ଯାଇଥିଲୁ ଆମେ କାମକୁ।
କାମ ସାରି ଆମେ ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂ। ସେଇଠି ଶ୍ରାବଣୀକୁ କିଛି ସପିଂ କରିବାର ଥିଲା ଆଉ ସେଇଠି ପୂର୍ବରୁ ତାଙ୍କ ଆଈ ଆସିକି ପହଞ୍ଚି ଯାଇଥିଲେ, ଯାହାକୁ କି ସେ ଖୋଜି ଖୋଜି ପାଉନଥିଲା। ଫାଇନାଲି ଆଈ ନାତୁଣୀଙ୍କର ସାକ୍ଷାତ ହେଇଥିଲା। ଦି ଜଣ ମିଶି ତାପରେ ଆରମ୍ଭ କରିଥିଲେ ସପିଂ। ଆଉ ବାହାରକୁ ଯାଇଛୁ ମାନେ ଟିକେ ଅନହେଲ୍ଦି ନ ଖାଇଲେ ମନକୁ ଶାନ୍ତି କେମିତି ମିଳିବ। ତ ଆମେ ସପିଂ ସାରି ଖାଇଥିଲୁ ଟିକେ ଗୁପଚୁପ। ଜିମ୍ ନ ଯାଇକି ଖାଲି ଏଗୁଡା ଖା, ତୋ ଦେହ ଖରାପ ହଉ। ଅଲରେଡି ଭଲ ଥିଲେ ଜିମ୍ କରୁନାହାନ୍ତି, ଖରାପ ତ ଫାଇନାଲି କାମ ଦାମ ଖାଇବା ପିଇବା ବୁଲାବୁଲି ସବୁ ସାରି ଆମେ ବାହାରି ଯାଇଥିଲୁ ଆମ ଘରକୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।